न तात न माता न बन्धु न दाता न पुत्र न पुत्री भृत्य न भर्ता न जाया न विद्या न वृत्तिर्ममैव गतिस्त्वं त्वमेका भवानी। शुभ नवरात्रि प्रथम दिवसरे माँकर आଜି हेउची शैलपुत्री रूप। आश्विन शुक्ल प्रतिपदारे ଏହି ରୂପରେ ମା ପୂଜା ପାଆନ୍ତି। ଦକ୍ଷ କନ୍ୟା ସତୀ ଦେହତ୍ୟାଗ କରିବା ପରେ ପାର୍ବତୀ ରୂପରେ ହିମାଳୟଙ୍କ କନ୍ୟା ଭାବରେ ସେ ଜନ୍ମଲାଭ କରିଥିଲେ। ହିମାଳୟର ଅର୍ଥ ଶୈଳ, ତେଣୁ ତାଙ୍କର ଏପରି ନାମକରଣ ହୋଇଛି। ପ୍ରଥମରେ ସେ ଜଣେ ଶ୍ରେଷ୍ଠ କନ୍ୟା, ଦ୍ୱିତୀୟରେ ଜଣେ ଶ୍ରେଷ୍ଠ ଭଗିନୀ, ତୃତୀୟରେ ଶ୍ରେଷ୍ଠ ପତ୍ନୀ ଭାବରେ ଶଙ୍କରଙ୍କ ଠାରେ ସ୍ଥାନ ପାଇ ସେ ଜଗଜ୍ଜନନୀ ରୂପରେ ପରିଚିତ। ତାଙ୍କୁ ପୂଜା କଲେ ଆମେ ବହୁତ କରୁଣା ଲାଭ କରିଥାଉ। ତେଣୁ ସେ ଜଗଜ୍ଜନନୀ ରୂପରେ ପରିଚିତ। ତାଙ୍କର ଦକ୍ଷିଣ ହସ୍ତରେ ତ୍ରିଶୂଳ, ବାମ ହସ୍ତରେ ପଦ୍ମ ଶୋଭା ପାଉଛି। ଜୟ ମା ଜଗଜ୍ଜନନୀ।